ଅକ୍ଟୋବର 17 ଗୁରୁବାର, ଅର୍ଥାତ୍ ଆଜି। ତେବେ ଛୋଟ ନୁହେଁ, ଆସୁଛି ବଡ଼ ବାତ୍ୟା। ଓଡ଼ିଶାକୁ ପୁଣି ବାତ୍ୟା ଭୟ। ଦର୍ଶକ ବନ୍ଧୁ, ଏହି ଖବରଟି ଆମେ ଆପଣଙ୍କୁ 5 ଦିନ ପୂର୍ବରୁ ଦେଇ ଆସୁଛୁ। ସମସ୍ତେ କହିବା ପୂର୍ବରୁ ଆମେ ଆପଣଙ୍କୁ ଏହି ଖବରଟି ଦେଇ ଆସୁଛୁ। ଆଉ ଆଜି ସତକୁ ସତ ଓଡ଼ିଶାକୁ ପୁଣି ବାତ୍ୟା ଭୟ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ସର୍ବପ୍ରଥମ ଏହିପରି ସଠିକ୍ ଖବର ଜାଣିବା ପାଇଁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଭିଡ଼ିଓରେ ଜାଣିବା କି ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ବାତ୍ୟା ଭୟ ରହିଛି, କି ଓଡ଼ିଶାକୁ କେବେ ବାତ୍ୟା ଆସୁଛି, ଏ ବାତ୍ୟାଟି କେତେ ବଡ଼ ରହିବ, ଏଥିସହିତ ଘଣ୍ଟାକୁ କେତେ କିଲୋମିଟର ବେଗରେ ପବନ ବହିବ, ସେ ନେଇ ମଧ୍ୟ ଅପଡେଟ୍ ଆସିଯାଇଛି। ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ କଭରେଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ପ୍ରତିଦିନ ଏପରି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ସବୁ ଜାଣିପାରିବେ। ଛୋଟ ନୁହେଁ, ଆସୁଛି ବଡ଼ ବାତ୍ୟା। ପବନର ଝଟକା ଘଣ୍ଟାକୁ 120ରୁ 160 କିଲୋମିଟର ଯାଏଁ ରହିବ ବୋଲି ଅପଡେଟ୍ ଆସିଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ବାତ୍ୟା ସମୁଦ୍ରରୁ ବଳ ଗୋଟାଇବ, ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଏଭଳି ଆକଳନ କରିଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ବାତ୍ୟାକୁ ନେଇ ବର୍ତ୍ତମାନ ସୁଦ୍ଧା ସୃଷ୍ଟିକୁ ନେଇ ମଧ୍ୟ କୌଣସି ପୂର୍ବାନୁମାନ କରାଯାଇ ନାହିଁ। ଆପଣମାନେ ମଧ୍ୟ ଏହି ଲାଇଭ୍ ଚିତ୍ରରେ ଦେଖିପାରୁଥିବେ କି ବାତ୍ୟାର ରୂପ କ'ଣ ରହିପାରେ। ତେବେ ଜିଏଫ୍ଏସ୍ ମଡେଲ ଅନୁସାରେ ଗତକାଲି ପୂର୍ବାନୁମାନ କରାଯାଇଛି କି 23 ତାରିଖ ବେଳକୁ ବାତ୍ୟା ଅତି ଭୀଷଣ ରୂପ ନେଇ ସାରିଥିବ। ତେବେ ଏହା ଓଡ଼ିଶା ଉପକୂଳକୁ କିଛି ଦୂରରେ ଥିବ ଏବଂ 24 ତାରିଖ ବେଳକୁ ଭଦ୍ରକ ଏବଂ ବାଲେଶ୍ୱର ପାଖରେ ଘଷି ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଯିବ। ଦର୍ଶକ ବନ୍ଧୁ, ଆଉଥରେ ଶୁଣି ନିଅନ୍ତୁ। ବାତ୍ୟାଟି ପୂର୍ବାନୁମାନ ଅନୁସାରେ ଭଦ୍ରକ ଏବଂ ବାଲେଶ୍ୱର ପାଖରେ ଘଷି ହୋଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ। ତେବେ ବାଲେଶ୍ୱର ପାଖ ଦେଇ ଅତିକ୍ରମ କରିବା ବେଳେ ବାତ୍ୟାର କେନ୍ଦ୍ରସ୍ଥଳରେ ପବନର ଚାପ 944 ମିଲିବାର ଥିବ। ସବୁଠାରୁ ବଡ଼ କଥା, ଏହି ଚାପ ହିସାବକୁ ନେଇ ସମ୍ଭାବ୍ୟ ବାତ୍ୟାର ତୀବ୍ରତା ମାପିଲେ ଏହା କ୍ୟାଟେଗୋରୀ 3 ଅଧୀନରେ ଆସୁଛି। ଅର୍ଥାତ୍ ଏହି ବାତ୍ୟା ଅତି ଭୀଷଣ ରୂପ ନେଇପାରେ ବୋଲି ଜିଏଫ୍ଏସ୍ ମଡେଲ ଦର୍ଶାଉଛି।